ପଡ଼ିଆରେ ହେଲା କଳି, ଆଉ ଇନଷ୍ଟାଗ୍ରାମରେ ପରସ୍ପରକୁ ଅନଫଲୋ କଲେ ସୌରଭ ଗାଙ୍ଗୁଲି ଓ ବିରାଟ କୋହଲି। ତେବେ ବର୍ତ୍ତମାନ ତେଜୁଛି ଦୁଇ ପୂର୍ବତନ ଅଧିନାୟକଙ୍କ ବିବାଦ। ଗତ 15 ତାରିଖରେ ଉଭୟ ଟିମ୍ ମୁହାଁମୁହିଁ ହୋଇଥିଲେ। ଦୁଇ ଭେଟେରାନ୍ କ୍ରିକେଟର ଆଇପିଏଲ୍ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଓ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହ ଜଡ଼ିତ ଅଛନ୍ତି। ତେବେ ନିକଟରେ ଦେଖିବାକୁ ମିଳିଥିଲା ବିରାଟ ବାଉଣ୍ଡ୍ରି ପାଖରେ ଏକ କ୍ୟାଚ୍ ଧରିଥିଲେ ଏବଂ ସୌରଭ କ୍ରିଜ୍ ବାହାରେ ଦଳୀୟ ଟିମ୍ଙ୍କ ସହ ବସିଥିଲେ। କ୍ୟାଚ୍ ଧରିବା ପରେ ବିରାଟ ଯେଉଁ ପ୍ରକାର ଆଚରଣ ଦେଖାଇଥିଲେ ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଆର୍ସିବି ପାଖରୁ ପରାସ୍ତ ହୋଇଥିଲା। ମ୍ୟାଚ୍ ଶେଷରେ ଉଭୟ ଦଳର ଖେଳାଳି ଯେତେବେଳେ ପରସ୍ପର ସହ ହାତ ମିଳାଉଥିଲେ ସେହି ସମୟରେ ଏହି ଦୁଇ ଭେଟେରାନ୍ କିନ୍ତୁ ହାତ ମିଳାଇ ନଥିଲେ। ମ୍ୟାଚ୍ର ଗୋଟିଏ ଦିନ ପରେ ପ୍ରଥମେ ବିରାଟ ସୌରଭଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିଥିଲେ, ଏହାପରେ ସୌରଭ ଗାଙ୍ଗୁଲି ବିରାଟଙ୍କୁ ଅନଫଲୋ କରିଛନ୍ତି। ତେବେ କୋହଲି ଓ ଗାଙ୍ଗୁଲି ନିଜ ନିଜ ସମୟରେ କ୍ୟାପ୍ଟେନସିପ୍ ଓ ନିଜ ପ୍ରଦର୍ଶନ ପାଇଁ ଦଳକୁ ଏକ ଶୀର୍ଷ ସ୍ତରରେ ପହଞ୍ଚାଇବା ସହିତ ନୂଆ ପରିଚୟ ଦେଇଥିଲେ। ତେବେ ବର୍ତ୍ତମାନ ଦୁହିଁଙ୍କର ବିବାଦ ଏବେ ଇନଷ୍ଟାଗ୍ରାମରେ ଦେଖିବାକୁ ମିଳୁଛି। ରିପୋର୍ଟ ପ୍ରତିଦିନ ଟିଭି।